ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ନଗର ଶାଖା ପକ୍ଷରୁ ହିନ୍ଦୁ ନବବର୍ଷ ସହରର ଆୟୁଷ୍ମାନ କଲ୍ୟାଣ ମଣ୍ଡପରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବାହ୍ନରେ ସମାଜ କଲ୍ୟାଣ ନିମିତ୍ତ ଓଁକାର ଧ୍ୱନି, ବେଦପାଠ, ଶଙ୍ଖଧ୍ୱନି ସହ ପୂଜାର୍ଚ୍ଚନା ଓ ଯଜ୍ଞାଦି କର୍ମକାଣ୍ଡ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଧାରଣ ସଭାରେ ବନାରସର ଧର୍ମଗୁରୁ ସ୍ୱାମୀ ଶାଶ୍ୱତାନନ୍ଦଜୀ ମହାରାଜ ବରେଣ୍ୟ ଅତିଥି ଭାବେ ଯୋଗଦେଇ ହିନ୍ଦୁ ଓ ହିନ୍ଦୁତ୍ୱ ସମ୍ପର୍କରେ ସାରଗର୍ଭକ ଭାଷଣ ଦେଇଥିଲେ। ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଇଂରାଜୀ ନବବର୍ଷ ପାଳନ କରୁଥିବା ହିନ୍ଦୁମାନେ ନିଜର ପରମ୍ପରା ଓ ସଂସ୍କୃତି ଭୁଲି ଯାଉଛନ୍ତି। ଏହାକୁ ଉଜ୍ଜୀବିତ ରଖିବା ପାଇଁ ଘରେ ଘରେ ଆବାଳ ବୃଦ୍ଧ ବନିତା ହିନ୍ଦୁ ନବବର୍ଷ ପାଳନ କରିବାର ଆବଶ୍ୟକତା ରହିଛି ବୋଲି ସ୍ୱାମୀ ଶାଶ୍ୱତାନନ୍ଦଜୀ ମହାରାଜ କହିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ବାଲେଶ୍ୱର ଜିଲ୍ଲା ଉପସଭାପତି ସଞ୍ଜୟ ମହାପାତ୍ର ଏଥିରେ ଅନ୍ୟତମ ଅତିଥି ଭାବେ ଯୋଗଦେଇ ହିନ୍ଦୁ ନବବର୍ଷ ପାଳନର ଆଭିମୁଖ୍ୟ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ନଗର ସଭାପତି ଆଲୋକ କୁମାର ପଣ୍ଡା ଏଥିରେ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ସଂଗଠନର ବରିଷ୍ଠ ସଦସ୍ୟ ଓ ସଂଗଠନ ସହ ଜଡ଼ିତ ବହୁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଉପଢୌକନ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିରରେ ପୂର୍ବରୁ ଆୟୋଜିତ ଭାରତୀୟ ସଂସ୍କୃତି ଓ ପରମ୍ପରା ଆଧାରିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସଭାପରେ ମାଣିଖମ୍ବ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର, ଗୁରୁକୃତି ଅନୁଷ୍ଠାନ, ସତ୍ୟମ ଯୋଗ ବିଦ୍ୟାଳୟ, ନୃତ୍ୟାୟନ ସଂଗଠନ, ମାଣିଖମ୍ବର ସଂସ୍କାର କେନ୍ଦ୍ର ପ୍ରଭୃତି ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ପ୍ରଶାନ୍ତ ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଧରଣୀଧର ମିଶ୍ର, ରଜନୀକାନ୍ତ ଶତପଥୀ, ବଳଭଦ୍ର ଶତପଥୀ, ହେମଲତା ସାହୁ, ରାକେଶ ସାହା, ପ୍ରଫୁଲ୍ଲ ଦାସ, କ୍ଷିତିଶ୍ୱର ଦାସ, ଭାଗ୍ୟରଞ୍ଜନ ନାୟକ, ନିହାରଞ୍ଜନ ପଣ୍ଡା, ବିନୋଦ ନାୟକ ପ୍ରମୁଖଙ୍କ ସମେତ ବିଶ୍ୱ ହିନ୍ଦୁ ପରିଷଦର ବହୁ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।